ମୁଣ୍ଡ ବୁଲାଉଛି କି? ଏହା ହୁଏତ ଭଟିଗୋର ଲକ୍ଷଣ ହୋଇପାରେ। କଣ ଏହି ଭଟିଗୋ? କାହିଁକି ଓ କେଉଁ ସମୟରେ ଭଟିଗୋ ସମସ୍ୟା ଦେଖାଯାଏ? କଣ ଏହାର ଉପଯୁକ୍ତ ଚିକିତ୍ସା? ଏଥର ପ୍ରେସ୍କ୍ରିପ୍ସନରେ ସବୁବେଳେ ମୁଣ୍ଡ ବୁଲାଉଛି, କଣ କରିବେ ଚିକିତ୍ସା? ପରାମର୍ଶ ଦେବେ ହିୟରିଂ ଆଣ୍ଡ ଭଟିଗୋ ସ୍ପେଶାଲିଷ୍ଟ ଡାକ୍ତର ସ୍ୱରୂପ ବିକାଶ ମିଶ୍ର। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।